ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିମି ଏବଂ ଟେଷ୍ଟି ଶାଗୁଦାନା କ୍ଷୀରିର ରେସିପି ନେଇକି ଆସିଛି। ଆପଣ ଗୋଟେ ଥର ଏଇ ଶାଗୁଦାନାର କ୍ଷୀରି ଏଇଭଳିଆ କରିକି ଖାଇଲେ ଆପଣ ଚାଉଳ କ୍ଷୀରି ଖାଇବା ପାଇଁ ମଧ୍ୟ ଇଚ୍ଛା କରିବେନି। ଆଉ ୟାର ଟେଷ୍ଟ ଏତେ ଜବରଦସ୍ତ ଲାଗେ ଯେ ଆପଣଙ୍କ ଘରେ ଥିବା ଛୋଟ ପିଲା ହେଉ କିମ୍ବା ବଡ଼ ଲୋକ, ସମସ୍ତେ ଥରେ ଖାଇଲେ ଆଉ ଥରେକୁ ମାଗି ମାଗି ଖାଇବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ସାବୁଦାନାକୁ ପୁରାପୁରି ଗୋଟେ ଘଣ୍ଟା ସୋକ୍ କରିକି ନେଇ ନେଇଛି ଏବଂ ଏହାକୁ ଆମେ 3ରୁ 4 ଥର ୱାଶ୍ କରିକି ସୋକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଏଠି ବହୁତ ବଢ଼ିଆ ଭାବେ ସୋକ୍ ହେଇଯାଇଛି। ଆଉ ଏଠି ମୁଁ କିଛି କାଜୁ ଏବଂ ଆଲମଣ୍ଡକୁ ମଧ୍ୟ ଗରମ ପାଣିରେ 15ରୁ 20 ମିନିଟ୍ ପାଇଁ ସୋକ୍ କରିକି ନେଇଯାଇଥିଲି। ଆଉ ଦେଖନ୍ତୁ, ଏଇଭଳିଆ ଭାବେ ଆମେ ଆଲମଣ୍ଡରୁ ଚୋପା ଛଡ଼େଇକି ନେଇ ନେବା। ଏଠି ପାଖାପାଖି 6ରୁ 7ଟି କାଜୁ ଏବଂ 6ରୁ 7ଟି ଆଲମଣ୍ଡ ମଧ୍ୟ ମୁଁ ନେଇଛି। ଆଉ ଏଇସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ନେବା। ଆ ଦେହରେ ଆମେ କିଛି କ୍ଷୀର ଆଡ଼୍ କରିବା। ଆପଣ ଚାହିଁଲେ ପାଣି ଦେଇକି ମଧ୍ୟ ଗ୍ରାଇଣ୍ଡ କରିପାରନ୍ତି। ମୁଁ ଏଠି ପାଖାପାଖି 5ରୁ 6 ଚାମଚ କ୍ଷୀର ଆଡ଼୍ କରିକି ଆକୁ ଭଲ ଭାବରେ ଏକଦମ ସ୍ମୁଥ୍ ପେଷ୍ଟ ବନେଇକି ନେଇ ନେଇଛି। ତାପରେ ଗୋଟେ କଡ଼େଇ ଗରମ କରିବା ଆଉ ଏଥିରେ 2 ଟି ସ୍ପୁନ୍ ଆମେ ଘିଅ ଆଡ଼୍ କରି ନେବା। ଆଉ ମୁଁ ଏଠି କିଛି ଦେଖନ୍ତୁ ଚପ୍ଡ ଆଲମଣ୍ଡ ଆଉ କିସମିସ୍ ଏବଂ କାଜୁକୁ ଏଇଭଳିଆ ଭାବେ ଚପ୍ କରିକି ନେଇ ନେଇଛି ଏବଂ ୟାକୁ ଦେଲା ପରେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିକି ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କିଛି ସମୟ ପରେ ପାଖାପାଖି 3ରୁ 4 ମିନିଟ୍ ପରେ ମୋର ଏଇଟା ବହୁତ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ମୁଁ ୟାକୁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ କାଢ଼ି ନେଲା ପରେ ଆମେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ଆମେ କିଛି ଚିନି ଦେବା। ମୁଁ ପାଖାପାଖି ହାଫ୍ କପ୍ ଚିନି ଏଠି ଆଡ଼୍ କରିଛି। ଆଉ ଦେଲା ପରେ ଆମେ ୟାକୁ ଚାରିଆଡ଼େ ଇଭିନଲି ସ୍ପ୍ରେଡ଼୍ କରିକି ନେଇ ନେବା, ଆକୁ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ତ ଆପଣ କ'ଣ କରନ୍ତୁ, ଆକୁ ପୁରା ସିମ୍ କରିକି ଗ୍ୟାସ୍ଟି ରଖି ନିଅନ୍ତୁ। ଯେତେବେଳେ ଏଇଭଳିଆ ଭାବେ ଏଇଟା ମେଲ୍ଟ ହେଇ ଆସିବ, ତାପରେ ଆପଣ ଗୋଟେ ସ୍ପାଟୁଲା ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ ଏଇଭଳିଆ ଭାବେ ଆକୁ ମିକ୍ସ କରିକି ନେଇ ନେବେ। ଆଉ ଟିକିଏ ଗ୍ୟାସ୍ର ଫ୍ଲେମ୍ଟିକୁ ବଢ଼େଇ ନେବା ଆଉ ବଢ଼େଇକି ଆକୁ କଣ୍ଟିନ୍ୟୁଅସଲି ଏଇଭଳିଆ ଭାବେ ମିକ୍ସ କରିକି ନେଇ ନେବା। ଦେଖିବେ, କିଛି ସମୟ ପରେ ଚିନିଟି ପୁରାପୁରି ମେଲ୍ଟ ହେଇଯିବ ଏବଂ ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏହାର କଲର୍ଟି ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଏଠି କ'ଣ କରିବା ନା, କିଛି ପାଣି ଆଡ଼୍ କରିବା। ମୁଁ ପାଖାପାଖି 5ରୁ 6 ଚାମଚ ପାଣି ଏଠି ଆଡ଼୍ କରିଦେଇଛି ପ୍ରଥମେ। ଆଉ କଲା ପରେ ଆକୁ ଆମେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିକି ନେଇ ନେବା। ତ ଆପଣ ଚାହିଁଲେ ଗରମ ପାଣି ମଧ୍ୟ ଏଠି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଟିକେ ଥଣ୍ଡା ପାଣି ଆଡ଼୍ କରିଛି। ଆଉ ଆଡ଼୍ କଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ହାଇ କରି ନେବା ଏବଂ ଏହାକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ମିକ୍ସ କରିକି ନେଇ ନେବା। ତାଦ୍ୱାରା ଯେଉଁ ଚିନି ଗୁଡ଼ିକ ବିଣ୍ଡା ହେଇଛି, ଏଗୁଡ଼ିକ ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ହେଇଗଲା ପରେ ଆମେ ଆକୁ ସାଇଡ଼୍ କରିକି ରଖିଦେବା। ତାପରେ ମୁଁ ପାଖାପାଖି ହାଫ୍ ଲିଟର କ୍ଷୀର ଏଠି ଗୋଟେ ଡେକ୍ଚିରେ ବସେଇ ନେଇଛି। ଆଉ କ୍ଷୀରଟି ଗରମ ହେଇଗଲା ପରେ ଆମେ ଯେଉଁ ସାବୁଦାନା ବତୁରେଇକି ରଖିଥିଲେ, ତାକୁ ଏଇଭଳି ଭାବେ କ୍ଷୀରରେ ଆଡ଼୍ କରି ନେବା। ଆଉ କ୍ଷୀରରେ ଦେଲା ପରେ ଆମେ ୟାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ତ ଆପଣ ଚାହିଁଲେ କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ତ ମୁଁ ଏଠି ପାଖାପାଖି ହାଫ୍ ଲିଟର ନେଇଛି, ଆପଣ ଚାହିଁଲେ ହାଫ୍ ଲିଟରରୁ କମ୍ ମଧ୍ୟ ନେଇପାରିବେ। ଆଉ ଏଇଭଳିଆ ଭାବେ ଆମେ ୟାକୁ ମିକ୍ସ କରିକିରି ନେଇ ନେବା। ଆଉ ନେଲା ପରେ ଯେତେବେଳେ ସାବୁଦାନାଟି ଫୁଟି ଆସିବ, ସେତେବେଳେ ଆମେ କ'ଣ କରିବା ନା, ଯେଉଁ ପେଷ୍ଟ ଆମେ ରଖିଥିଲେ କାଜୁ ଏବଂ ଆଲମଣ୍ଡର, ତାକୁ ଏଠି ଏବେ ଆଡ଼୍ କରିନେବା। ଆଉ ଆଡ଼୍ କଲା ପରେ ଆମେ ୟାକୁ ଗୋଟେ ଥର ଏଇଭଳିଆ ଭାବେ ମିକ୍ସ କରିକି ନେଇ ନେବା ଏବଂ ଆକୁ ଫୁଟିବା ପାଇଁ ଦେବା ଆଉ କ୍ଷୀରଟା ଟିକେ ରିଡ୍ୟୁସ୍ ହେବା ପାଇଁ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଧୀରେ ଧୀରେ ଫୁଟି ଆସିଲାଣି ଆଉ ଫୁଟିବା ସହିତ କ୍ଷୀର ମଧ୍ୟ ଧୀରେ ଧୀରେ ରିଡ୍ୟୁସ୍ ହେଉଛି। ଆଉ ସାଇଡ଼୍ରେ ଯାହା ବି ଆପଣଙ୍କର ମଲାଇ ଲାଗୁଛି, ତାକୁ କୋରେଇକି ଆପଣ ଏଇଭଳିଆ ଭାବେ କ୍ଷୀରରେ ଛାଡ଼ି ଦିଅନ୍ତୁ। ତ ତା ଦ୍ୱାରା ଏଇଟା ବହୁତ ବଢ଼ିଆ ଭାବେ କ୍ରିମି ଟେକ୍ସଚରରେ ଆସିଯିବ। ଆଉ ଦେଖନ୍ତୁ, ମୁଁ ଯେଉଁ କ୍ୟାରାମେଲାଇଜ୍ କରି ଚିନି ରଖିଥିଲି, ତାକୁ ମଧ୍ୟ ଏଠି ଛାଣିକି ମୁଁ ଦେଇଦେଇଛି। ତା ଦ୍ୱାରା ଯାହା ବି ଗୁଣ୍ଡ ଥିବ, ଏଗୁଡ଼ିକ କ୍ଷୀରି ଭିତରକୁ ଯିବନି ଏବଂ ଏହାର କଲର୍ ମଧ୍ୟ ବହୁତ ବଢ଼ିଆ ହେଇକି ବାହାରିବ। ଦେଖନ୍ତୁ, କ୍ଷୀରିର କଲର୍ଟି ଏବେ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଆକୁ କିଛି ସମୟ ପାଇଁ ଏଇଭଳି ଭାବେ ଫୁଟେଇ ନେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜିକି ରଖିଥିଲେ, ସେଇଗୁଡ଼ିକ ଏଠି ଆଡ଼୍ କରି ନେବା। ତ ବର୍ତ୍ତମାନ ମୁଁ ସବୁ ଯାକ ଡ୍ରାଏ ଫ୍ରୁଟ୍ସ ଏଠି ଆଡ଼୍ କରିଦେଇଛି ଆଉ କିଛି ଗାର୍ନିସିଂ ପାଇଁ ମଧ୍ୟ ରଖିଦେଇଛି। ତାପରେ ମୁଁ ଇଲାଇଚି ପାଉଡ଼ର ଏଠି ଗୋଟେ ପାଖାପାଖି ଗୋଟେ ଟି ସ୍ପୁନ୍ ଦେଇଦେଇଛି। ଆଉ ଦେଲା ପରେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ସାବୁଦାନା କ୍ଷୀରିଟି ଏକଦମ ହେଇକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଫ୍ୟାନ୍ ତଳେ ଥଣ୍ଡା କରିକି କିଛି ସମୟ ପାଇଁ ଫ୍ରିଜ୍ରେ ଆକୁ ରେଫ୍ରିଜରେଟ୍ କରିଦିଅନ୍ତୁ ପାଖାପାଖି ଗୋଟେ ଘଣ୍ଟା ପାଇଁ। ତାପରେ ୟାକୁ ସର୍ଭ କରନ୍ତୁ, ଦେଖିବେ ୟାର ଟେକ୍ସଚର୍ ଆଉ ଟେଷ୍ଟ ଏକଦମ ଜବରଦସ୍ତ ଲାଗିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।